ସାହାଜଖୋଲ ଜଙ୍ଗଲରେ ଆଦିବାସୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ଘଟଣାକୁ 23 ଦିନ ହୋଇଗଲା ହେଲେ ଆକ୍ରମଣକାରୀକୁ ଗିରଫ କରିପାରିନି ପୋଲିସ। ଏନେ ଆଜକୁ 6 ଦିନ ହେବ ଅନଶନରେ ବସିଛନ୍ତି ଆଦିବାସୀ। ଆମ୍ପାଣି ଥାନା ଅନ୍ତର୍ଗତ ଗୋତମୁଣ୍ଡା ବିଟ୍ ସାହାଜଖୋଲ ଜଙ୍ଗଲରେ ଥିବା ଡୁମେର ପାଣି ଓ ଭତ୍ତା ପାଣିରେ ରହୁଥିବା ଆଦିବାସୀଙ୍କୁ ଜଙ୍ଗଲ ବିଭାଗ ଓ ସାହାଜ ସୁରକ୍ଷା ସମିତି ଆକ୍ରମଣ କରିଥିଲେ। ଆଦିବାସୀଙ୍କ ଘର ଭାଙ୍ଗି ଦେଇଥିଲେ। ମରଣାନ୍ତକ ଆକ୍ରମଣ ଏମିତିକି ଛୋଟ ଛୁଆଙ୍କୁ ମଧ୍ୟ ମାଡ଼ ମାରିଥିଲେ। ସେ ନେଇ ଆମପାଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଘଟଣା ଘଟି ଆଜକୁ ପ୍ରାୟ 23 ଦିନ ବିତିଯାଇଥିଲେ ସୁଦ୍ଧା ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ପୋଲିସ ଗିରଫ କରିପାରିନାହିଁ। ଆଦିବାସୀଙ୍କ ଆକ୍ରମଣ ଘଟଣାକୁ ନେଇ ନ୍ୟୁଜ୍ ଫୋର ଓଡ଼ିଶା ବାରମ୍ବାର ଦେଖାଇଥିଲା। ଖବର ପ୍ରସାରଣ ପରେ ଘଟଣାସ୍ଥଳରେ କଳାହାଣ୍ଡି ଏସ୍ପି ଓ ଏସ୍ଡିପିଓ ତଦନ୍ତ ପାଇଁ ଯାଇଥିଲେ। ହେଲେ ତଦନ୍ତ ତଦନ୍ତରେ ରହିଯାଇଛି। ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ସମେତ ନବରଙ୍ଗପୁର ସବ୍ କଲେକ୍ଟର ଚନ୍ଦାହାଣ୍ଡି ବିଡିଓ ତହସିଲଦାର ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ହେଲେ ଏପର୍ଯ୍ୟନ୍ତ ଦୋଷୀଙ୍କୁ ଦଣ୍ଡ ମିଳିପାରିନାହିଁ। ଘଟଣାକୁ 7 ଦିନ ହେଲାଣି, ହେଲେ ଦୋଷୀଙ୍କୁ କାହିଁକି ଦଣ୍ଡ ମିଳୁନି? ପୋଲିସକୁ ରାଜନୈତିକ ଚାପ ପଡ଼ୁନି ତ? ଏନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଆଦିବାସୀଙ୍କୁ ବେଘର କରିଦେବା ପରେ ବର୍ତ୍ତମାନ ତମ୍ବୁ ଟାଣି ରହୁଛନ୍ତି। ଅନେକ ଥର ଅନଶନ ମଧ୍ୟ କରିଛନ୍ତି, ହେଲେ ଆଦିବାସୀଙ୍କୁ ନ୍ୟାୟ ମିଳିପାରୁନାହିଁ। ଘଟଣାସ୍ଥଳକୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆସି ପୀଡ଼ିତଙ୍କୁ ସାନ୍ତ୍ୱନା ଦେଇଥିଲେ। ଦେଖିବା ଖବର ପ୍ରସାରଣ ପରେ ପୋଲିସ କେବେ ଦୋଷୀକୁ ଗିରଫ କରିବ, ସମୟ ହିଁ କହିବ। କୋକସରାରୁ ସନ୍ତୋଷ ନାୟକ, ରିପୋର୍ଟ ନ୍ୟୁଜ୍ ଫର ଓଡ଼ିଶା।